ସେ ପଢ଼ୁଥିଲୁ? ସେ ହିନ୍ଦୁ ଦଶମୀ ତୁ କଣ କହୁଛୁ ବୋବୁ? ସେ ଏବେ କୋଉଠି? ଆରେ ସେ କଲେଜ ପାଖରେ ଅଛି। ତମେ ମୋ ସାଙ୍ଗରେ ଏମିତି କାହିଁକି କଲ? ମୁଁ ତମର କି ଦୋଷ କରିଥିଲି? ତମେ ଏତେ ବଡ଼ କଥା ମୋତେ ଲୁଚାଇଲ କାହିଁକି? ମୁଁ ସେମିତି କିଛି ଭାବିନଥିଲି, ବାସ୍ ମୋ ଫେସ୍ ଦେଖିଲେ କାଳେ ତମେ। ଆରେ ତମେ ଏବେ ବି ମୋତେ ବୁଝିପାରିଲନି, ମୁଁ ତମ ମୁହଁକୁ ନୁହେଁ ତମ ମନକୁ ମୁଁ ଭଲ ପାଏ। ଅତୀତର ଦୁଃଖଦ ଘଟଣାକୁ ଧରି ବସିଲେ କେବେ ହେଲେ ଆମେ ଆଗକୁ ଯାଇପାରିବା ନାହିଁ, କିନ୍ତୁ ହଁ, ପୁରୁଣା କଥାକୁ ଦୂରେଇ ସବୁବେଳେ ନୂଆ କଥା ଆରମ୍ଭ କଲେ ସବୁ ସ୍ୱଚ୍ଛ ଆଉ ସୁନ୍ଦର ଭାବେ ଚାଲିବ।